ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ପବିତ୍ର କୁମାର ପୂର୍ଣ୍ଣିମା ସୁନ୍ଦର ବରଫ ପାଇବା ପାଇଁ ଚାନ୍ଦ ପୂଜା କରିବେ କୁମାରୀ ସତରରେ ପୁଣି ଘୂର୍ଣ୍ଣିବଳୟ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ସହରାଞ୍ଚଳ ଗରିବକୁ ଜାଗା ସହ ମିଳିବ ଦୁଇ ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ସୋମବାରଠାରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ ହବିଷ୍ୟାଳୀମାନଙ୍କ ଲାଗି ମାଗଣାରେ ରହିବ ଖାଇବା ବ୍ୟବସ୍ଥା ପୁରୀ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଅଣାନବେ ଜଣ କରୋନା ପଜିଟିଭ୍ ଚିହ୍ନଟ ଛତିଶ ଜଣ ସ୍ଥାନୀୟ ସଂକ୍ରମିତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ବଢ଼ିଲା ଏସ୍ଏସ୍ସି ସିଜିଏଲ୍ ଦୁଇ ହଜାର ବାଇଶର ଆବେଦନ ସମୟସୀମା ବିଶୃଙ୍ଖଳକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କଟକ କମିଶନରେଟ୍ ପୋଲିସ କୋଡ଼ିଏ ଜଣଙ୍କ ବିରୁଦ୍ଧରେ ମାମଲା ଦାଏର ଖୋଲିବ ଲେଡି ବ୍ଲାକ୍ମେଲର ଅର୍ଚ୍ଚନାଙ୍କ ଗୋମାର ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗରେ ମିଳିତ ଚଢ଼ାଉ ଶହ ଶହ ଲିଟର ଦେଶୀମଦ ଜବତ ଆଜିଠାରୁ ତିନିଦିନିଆ ପ୍ରଧାନମନ୍ତ୍ରୀଙ୍କ ଗୁଜୁରାଟ ଗ୍ରସ୍ତ ଚଉଦ ହଜାର ପାଞ୍ଚଶହ କୋଟି ଟଙ୍କାର ପ୍ରକଳ୍ପ କରିବେ ଉଦ୍ଘାଟନ ମହାରାଷ୍ଟ୍ର ନାସିକ୍ରେ ଯାତ୍ରୀବାହୀ ବସ୍ରେ ଭୟାବହ ଅଗ୍ନିକାଣ୍ଡ ଦଶ ଜଣ ଜୀବନ୍ତ ଦଗ୍ଧ ବତିଶ ଗୁରୁତର ଉପନିର୍ବାଚନ କୁଲଦୀପ ବିଷ୍ଣୋଇଙ୍କୁ ପୁଅରୁ ମିଳିଲା ଟିକେଟ୍ ତିନି ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି ହରିୟାଣା ନୀତିଶଙ୍କୁ ଉତ୍ତର ଦେଲେ ପିକେ କହିଲେ ବୟସ ବଢ଼ିବା ଯୋଗୁଁ କିଛି କହିବାକୁ ଚାହିଁ ଅନ୍ୟ କଥା କହୁଛନ୍ତି ନୀତିଶ କୁମାର ଶିବସେନା ଓ ଧନୁ ତୀରକୁ ନେଇ ଇସିଙ୍କ ନିଷ୍ପତ୍ତିକୁ ଅନ୍ୟାୟ ବୋଲି କହିଲେ ଠାକ୍ରେ ସେନା ଗୁଜୁରାଟରେ ପୁଣି ଫେଲ୍ ମାରିଲା ପାକିସ୍ତାନର ମିଶନ ହିରୋଇନ୍ ଧରାପଡ଼ିଲା ତିନିଶହ ଷାଠିଏ କୋଟି ମୂଲ୍ୟର ଡ୍ରଗ୍ସ ଆକାଶପଥରେ ନିଜର ପରାକ୍ରମ ଦେଖାଇଲେ ବାୟୁସେନା ଉପସ୍ଥିତ ରହିଲେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ ଚଣ୍ଡିଗଡ଼ ଗବେଷଣା କହୁଛି ଭିଡ଼ିଓ ଗେମ୍ ପିଲାଙ୍କ ମଧ୍ୟରେ ଡିପ୍ରେସନ୍ ଓ କ୍ରୋଧ ବଢ଼ାଇବାର ମୁଖ୍ୟ କାରଣ ନଷ୍ଟ କରିଦେଉଛି ସାମାଜିକ ଜୀବନ ପାକିସ୍ତାନ ମଧ୍ୟ ଆମ ସହଯୋଗୀ କହିଲା ଆମେରିକା